ଲଘୁ ଖଣିଜ ସମ୍ପଦର ଲୁଟ୍ର ଭୂସ୍ୱର୍ଗ ଯାଜପୁର ଜିଲ୍ଲା ଜିଲ୍ଲାର ସବୁତକ ତହସିଲ ଆପଣଙ୍କର ବର୍ତ୍ତମାନ 1-2ରେ ତ ଆପଣଙ୍କ ବଡ଼ଚଣା ଏବଂ 2ରେ ବ୍ୟାସନଗର ଆସୁଛି ଏବଂ ଧର୍ମଶାଳା ତହସିଲଠୁ ଆରମ୍ଭ କରି ଯାଜପୁର ତହସିଲ ଯେଉଁ ତହସିଲ ହାତ ମାରନ୍ତୁ ଆପଣଙ୍କର ଲଘୁ ଖଣିଜ ସମ୍ପଦ ଲୁଟ୍ ଚାଲିଛି। ଏଥିରେ ସରକାରୀ ଯେଉଁ ଅଫିସର ରହିଲେ, କର୍ମଚାରୀ ରହିଲେ, ରାଜନେତା ଶାସକ ଦଳ ରାଜନେତା ଏବଂ ଯେଉଁ ମାଫିଆ ରହିଲେ ଏମାନଙ୍କ ମିଲି ଭଗତରେ ଲୁଟ୍ ଚାଲିଛି। ଯାଜପୁର ଜିଲ୍ଲାର ଆଜି ଶ୍ରୀହୀନ କରିଦେଲେଣି। ଆଜି ଆପଣ ଦେଖନ୍ତୁ ଆଉ ଗୋଟେ ନୂଆ ଉପାୟ ବର୍ତ୍ତମାନ ଆପଣେଇଛନ୍ତି ଯେ ଟିପି ତହସିଲ ଦେଉଛି ଆପଣ ଟେମ୍ପରାରୀ ପରମିଟ ଟିପି ଦେଲେ ଆପଣଙ୍କର ପର୍ସନାଲ ୟୁଜ୍ ପାଇଁ ଆପଣ ବାଲି ଉଠେଇବା ମରମ ଉଠେଇବା ଜାଗାରେ ଆପଣ ଯଦି 15 ଦିନ ପାଇଁ ଟିପି ପାଇଲେ ଆପଣ 6 ମାସ ଚଲେଇଲେ। ଆପଣ ଉଦାହରଣ ସ୍ୱରୂପ ବଳରାମପୁର ମୌଜା ଧର୍ମଶାଳା ତହସିଲ ଆପଣଙ୍କର ସେଠି ଜଣେ ବିନା ପାଣି ପ୍ରଧାନ ବୋଲି ଜଣେ ମହିଳାଙ୍କ ନାଁରେ 600 କ୍ୟୁବିକ୍ ମିଟର ମରମ ଉଠେଇବା ପାଇଁ ତହସିଲ ପରମିଟ ନେଲେ। 6 ମାସ ବିତିଗଲେ ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ସେହିଭଳି ଭାବରେ ମାଇନିଂ ପ୍ଲାନ ଉଲ୍ଲଂଘନ କରୁଛନ୍ତି, ଆପଣଙ୍କର ଏନଭାରମେଣ୍ଟ ପ୍ଲାନକୁ ଉଲ୍ଲଂଘନ କରୁଛନ୍ତି ଏବଂ ଲୁଟ୍ ଚାଲିଛି। ବାଲି ବାଲି ଆପଣଙ୍କର ପ୍ରମୁଖ ବର୍ତ୍ତମାନ ଚୋରା ଚାଲାଣ ଚାଲିଛି। ଯେଉଁଭଳି ଭାବରେ ଆଇରନ୍ ଚୋରା ଚାଲାଣ ହେଉଥିଲା ବର୍ତ୍ତମାନ ବାଲି ଚୋରା ଚାଲାଣ। ଆପଣଙ୍କ ବାଲିର ଯାହା ସରକାର ରାଜସ୍ୱ ଯେଉଁ ନବା ନାଁରେ ନୂଆ ନୂଆ ସୈରାତ ଖୋଲୁଛନ୍ତି।